4 ଦିନ ଘଡ଼ଘଡ଼ି ସହ ବର୍ଷା ହେବ। ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁର ପ୍ରବେଶ ଓ ବାୟୁମଣ୍ଡଳ ଉପଭାଗରେ ଥିବା ଶୁକ୍ଳ ବାୟୁ ପ୍ରବାହ ଫଳରେ ଓଡ଼ିଶା ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେଉଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପରି ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 29 ତାରିଖ ରାତିରୁ ଦେଶର ଉତ୍ତର ପଶ୍ଚିମ ଭାଗକୁ ପ୍ରବାହିତ କରିବ ଅନ୍ୟ ଏକ ପଶ୍ଚିମ ଝଡ଼। ଏହା ପ୍ରଭାବରେ 31 ତାରିଖ ଦିନ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 31ରେ 5 ଜିଲ୍ଲାରେ ପ୍ରବଳ ବର୍ଷିବ। ପାରଳାଖେମୁଣ୍ଡିରେ ସର୍ବାଧିକ 33.2 ମିମି ବର୍ଷା ରେକର୍ଡ। ଆସନ୍ତାକାଲି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କନ୍ଧମାଳ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ ଓ ଯାଜପୁର ଆଦି 10ଟି ଜିଲ୍ଲାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିମି ରହିବ। 29 ତାରିଖ ଦିନ ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ହେବ। 30 ତାରିଖ ଦିନ ପୁଣି ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବ ଓ ପବନ ବେଗ 30ରୁ 40 କିମି ରହିବ। ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, କନ୍ଧମାଳ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେଉଁଝର ଓ ମୟୂରଭଞ୍ଜ, ବାଲେଶ୍ୱର, ସୋନପୁର ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 31 ତାରିଖ ଦିନ ରାଜ୍ୟର ଓଡ଼ିଶା ଯାଏଁ ଲମ୍ବିଥିବା ନିମ୍ନଚାପ ରେଖା ଯୋଗୁଁ ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଯାଇଛି। ସନ୍ଧ୍ୟା 5:30 ସୁଦ୍ଧା ପାରଳାଖେମୁଣ୍ଡି ସର୍ବନିମ୍ନ 32.5 ମିମି ବର୍ଷା ହୋଇଥିବା ବେଳେ ନବରଙ୍ଗପୁର 10.2 ମିମି ଓ ଭବାନୀପାଟଣାରେ 8 ମିମି ବର୍ଷା ହୋଇଯାଇଛି।